ଲଙ୍ଘୁଛି ସମୁଦ୍ର। ସମୁଦ୍ର ଆରେ ହଜିଯିବ କି ଗାଁ, ଦିନ ରାତି ପ୍ରମାଦ ଗଣୁଛନ୍ତି ଉପକୂଳିଆ ଲୋକେ। ହଜି ଯାଉଛି ସ୍ଥଳଭାଗ ଓ ଧୋଇ ଯାଉଛି ଝାଉଁ ଜଙ୍ଗଲ। ଯେଉଁ ସମୁଦ୍ର ଦିନେ ଗାଁ ଠାରୁ 3 କିଲୋମିଟର ଦୂରରେ ଥିଲା, ତାହା ଏବେ ଲୋକଙ୍କ ବାଡ଼ି ପଛପଟେ ଲହଡ଼ି ଭାଙ୍ଗୁଛି। ଏ ଦୃଶ୍ୟ ହେଉଛି ବାଲେଶ୍ୱର ଭୋଗରାଇର। ଲଘୁଚାପ ଜନିତ ବର୍ଷା, ପୂର୍ଣ୍ଣମୀ ଓ ଅମାବାସ୍ୟା ତିଥିରେ ଉଚ୍ଚ ଜୁଆର, ସାମୁଦ୍ରିକ ବାତ୍ୟା ଯୋଗୁଁ ଗାଁ ପାଖକୁ ପାଖକୁ ସମୁଦ୍ର ମାଡ଼ି ଆସୁଛି। ଉଚ୍ଚ ବାଲିବନ୍ଧ ଝାଉଁ ଜଙ୍ଗଲ ଧୋଇ ହୋଇଯାଇଥିବା ବେଳେ ଏବେ ତାଳସାରି ବେଳାଭୂମିରେ ଥିବା ହୋଟେଲ ଶିଳ୍ପ ଦୋକାନ ସବୁ ସମୁଦ୍ର ଆରେ ହଜିଯିବା ଭଳି ପରିସ୍ଥିତି ସୃଷ୍ଟି ହୋଇଛି। ସମୁଦ୍ର ବର୍ତ୍ତମାନ 2-4 ଚେନ୍ ଦୂରର ଥିଲା, ବର୍ତ୍ତମାନ ୟେସ୍ ଝଡ଼ ପାଖରୁ ପାଖକୁ ଆସିଲା, ପାଖରୁ ଆସିରୁ ବର୍ତ୍ତମାନ ଏଇ ପୂବାଳି ଝଡ଼ରେ ବର୍ତ୍ତମାନ 2-3 ଚେନ୍ ଖାଇଗଲାଣି। ଅସୁବିଧା ମାନେ ନୌକା ଡଙ୍ଗା ଏଥିରେ ରଖି ହେଉନାହିଁ। ବର୍ତ୍ତମାନ ସମୁଦ୍ରର ଯେଭଳିଆ ମାଡ଼ି ଚାଲିଛି ସେଭଳିଆ ବର୍ତ୍ତମାନ ଘରଦ୍ୱାର ଏଠି ରହିବାର ଅବସ୍ଥା ନାହିଁ। ପ୍ରଶାସନ କିଛି ଆର ପଦକ୍ଷେପ ନେଉନାହିଁ। ଆମର ଏଇ ମତ୍ସ୍ୟ କାରବାର କରିକି ଆମେ ବଞ୍ଚୁ, ଆମର ଛୁଆପିଲା ବି ବଞ୍ଚୁଛନ୍ତି, ଆମର ଆଉ କୌଣସି ସଂସ୍ଥା ନାହିଁ ଆଜ୍ଞା। ଆଉ ତେଣୁ ଯେଉଁ ପ୍ରକାର ସମୁଦ୍ର ଖାଇ ଚାଲିଛି, ଆଉ ଆମେ କିପରି ଚଳିବୁ? ଆଉ ଏଇ ଯେ ଝାଉଁ ବଣ ଥିଲା ଆପଣଙ୍କର, ସିଏ ସବୁ ଖାଇକି ନଷ୍ଟ ହେଇକି ପ୍ରକାର ପଡ଼ିଛି। ଦେଖନ୍ତୁ ଏଇ ଲସ୍ଟା ବର୍ତ୍ତମାନ 3-4 ବର୍ଷ ଆଗରୁ ହେଇଥିଲା, ଇଏ ବି ସମୁଦ୍ରକୁ ମିଶିଗଲାଣି। ଏଠାକାର ବିସ୍ତୀର୍ଣ୍ଣ ବେଳାଭୂମି ଓ ନାଲି କଙ୍କଡ଼ା ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିଥାଏ, ତେଣୁ ହୋଟେଲ ଶିଳ୍ପଠାରୁ ଆରମ୍ଭ କରି ଛୋଟ ମୋଟ ଦୋକାନ ଓ ମତ୍ସ୍ୟଜୀବୀମାନଙ୍କୁ ପରୋକ୍ଷ ଓ ପ୍ରତ୍ୟକ୍ଷ ଭାବେ ରୋଜଗାର ଦେଉଛି ସମୁଦ୍ର। ଯେଉଁ ସମୁଦ୍ର ସେମାନଙ୍କୁ ରୋଜଗାର ଦେଉଛି, ଏବେ ସେହି ସମୁଦ୍ର ସେମାନଙ୍କ ପାଇଁ ଚିନ୍ତାର କାରଣ ପାଲଟିଛି। ଦିନକୁ ଦିନ ଜୁଆର ମାଡ଼ରେ କୂଳ ଖାଉଛି। ଏନେଇ ଗ୍ରାମବାସୀମାନେ ଜିଲ୍ଲା ପ୍ରଶାସନଠାରୁ ଆରମ୍ଭ କରି ସ୍ଥାନୀୟ ରାଜନେତାଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ ସୁଦ୍ଧା ଏଥିପ୍ରତି କେହି ଦୃଷ୍ଟି ଦେଉନଥିବା ଅଭିଯୋଗ କରିଛନ୍ତି ଲୋକେ। ଆମର ଏଇ ଯେଉଁ ଉଦୟପୁର ଏବଂ ତାଳସାରୀ, ତାଳସାରୀର ବିକାଶ କଥା ଆମର ନେତା ମନ୍ତ୍ରୀମାନେ କୁହନ୍ତି, ରାଜ୍ୟ ସରକାର ବାରମ୍ବାର କୁହନ୍ତି, କିନ୍ତୁ ଏ କେବଳ କଥାରେ କଥାରେ ରହିଯାଇଛି, ଏହାର ଆଶାନୁରୂପ ବିକାଶ କରାଯାଉନାହିଁ, ଯାହାକି ଘୁଗୁରେଇବାସୀ ହତାଶ ହେଇ ଅଛନ୍ତି ଏଇ ସରକାର ଉପରେ। ଯେଉଁ ପ୍ରତିବର୍ଷ ଯେଉଁ ସାମୁଦ୍ରିକ ଝଡ଼ ଆସୁଛି, ଏ ଝଡ଼ରେ ଯେଉଁ କାମ ଅଧାପନ୍ତରିଆ କାମ ରହୁଛି, ଏ ଝଡ଼ରେ ଧୋଇ ନେଇଯାଉଛି, ପୁଣି କାମ ହେଉଛି। ଏହା ଗୋଟେ ସରକାରୀ ତହବିଲର ଗୋଟେ ଖର୍ଚ୍ଚ କରି ଏବଂ ନେତା ମନ୍ତ୍ରୀଙ୍କର ପକେଟ୍ ଖର୍ଚ୍ଚ ପାଇଁ ଇଏ ତାଳସାରୀ ମେରାଇନ୍ ଡ୍ରାଇଭ୍ ତିଆରି ହେଇଛି। ଏଠି ତ ଗଭର୍ଣ୍ଣମେଣ୍ଟକୁ ବି ତ କୁହାହେଇଥିଲା, ତାର ଆଗରୁ ବୋଲି କୁହାହେଇଥିଲା, ସେମାନେ କହିଲେ ଯେ ଦେଖିବା ଇଲେକ୍ସନ୍ ପରେ, ତାପରେ ସେମାନେ କହିଲେ ଦେଖିବା। ଏଖନ୍ ତ ପୁଣି ଫେରେ ଇଲେକ୍ସନ୍ ଆସିଲା, କିନ୍ତୁ ସେପଟେ କିନ୍ତୁ ମାନେ ଘର ଫର ନାହିଁ, ଏପଟେ ବେଶୀ ପରିବାର ଅଛି କି ଘର ଫର ଅଛି, କିନ୍ତୁ ଏପଟେ ଜଳ ଢୁକି ଯାଉଛି, କିନ୍ତୁ ଏପଟେ କେହି କିଛି କରୁନାହାନ୍ତି, ସେମିତି ରହିଥାଉଛି। ଆଉ ତ ଜଣେ ତ କମ୍ପ୍ଲେନ୍ କରନ୍ତୁ ହେବନି କି 10 ଜଣ କରନେ ତ ହେବନି, ସେଥିରେ ଯେମାନେ ଯେ ମୁଖ୍ୟ ଅଛନ୍ତି ସେମାନଙ୍କ କହିବା, ସେମାନେ କହୁଛନ୍ତି ଆମର ଅଛେ ତ ତୁମର ରହିବନି କାହିଁକି। ଆଉ ତ ଇଏ ଜମି ଭିତରେ ବୋଲି ଲୁଣା ଜଳ ଢୁକି ଯାଉଛି, ଲୁଣା ଜଳ ଢୁକିଗଲା ମାନେ କି ଯାଉ ଚାଷ ହେବାର କିଛି ଚାନ୍ସ ନାହିଁ। ବ୍ରହ୍ମପୁରର ପୋଡ଼ମ୍ପେଟା ଏବଂ ପୁରୀରେ ସମୁଦ୍ର ଆରେ ଅନେକ ଗାଁ, ଚିନ୍ତାରେ ସମୁଦ୍ର କୂଳିଆ ଗାଁ ଲୋକେ। ବାଲେଶ୍ୱରରୁ ପ୍ରକାଶ ମହାନ୍ତିଙ୍କ ସହ ପୁରୀ କାକଟପୁରରୁ ଆଦିତ୍ୟ ପ୍ରସାଦ ରାଉତ ଏବଂ ବ୍ରହ୍ମପୁରରୁ ପୀତାମ୍ବର ନାହାକଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।